ସେଦିନ ସବୁ କଲେଜ ସାଙ୍ଗମାନେ ମିଳିମିଶି ବାହାରିଲୁ ଏକ ସୁନ୍ଦର ପରିବେଶକୁ ବଣଭୋଜି କରିବା ପାଇଁ। ନୂତନ ପକ୍ଷୀକୁ ଯେମିତି ଗଗନଟା କୋଟି ତପବଳର ଆନନ୍ଦ ଦେଇଥାଏ, ଆମକୁ ବେଶ ସେହିପରି ହେଉଥାଏ ଅନୁଭବ। କାରଣ ନୂତନ ଅଧ୍ୟାୟ ଆରମ୍ଭ ପାଇଁ ଏକ ନିବୁଜ କବାଟ ଭିତରେ ଚାଲିଥିଲା ସ୍ୱର୍ଗକୁ ସିଡ଼ିର ଗବେଷଣା। ଅନେକ ସଂଘର୍ଷ ସତ୍ତ୍ୱେ ପୂରଣ ହେଇଛି ସେହି ସିଡ଼ି। ପରୀକ୍ଷା ଶେଷ ହେଲା ପରେ ସାଙ୍ଗସାଥି ମେଳ ହୋଇ ଯୋଜନା କଲୁ ଦୂର ଦେଶକୁ ଯାତ୍ରା ପାଇଁ। 5 ବର୍ଷ ସଂଘର୍ଷର କଷ୍ଟ ଗଙ୍ଗା ପରି ହେଇଗଲା ତରଳ ସେହି ସାଙ୍ଗସାଥିମାନଙ୍କ ମେଳରେ। କିଏ ପାହାଡ଼ର ସେହି ଚୂଡ଼ା ଦେଖି ହସୁଥାଏ, ତ କିଏ ରୋମାଞ୍ଚ ପବନର ତାଳ ଦେଇ ନାଚି ପକାଉଥାଏ। କିଏ ଫୁଲର ପ୍ରେମରେ ମୋହିତ ହୋଇ ସାଜୁଥାଏ ପ୍ରେମିକା, କିଏ ଚଢ଼େଇ ଭଅଁରମାନଙ୍କ ତାଳରେ ତାଳ ଦେଇ ସାଜୁଥାଏ ଗାୟିକା। ସତରେ ସେତେବେଳେ ଏ ମଜା ନା ଏତେ ନିଆରା ଥିଲା ଯେ ଆନନ୍ଦର ନଈ ଯେପରି ଗଗନ ଭେଦି ଲୀନ ହୋଇଯାଉଥାଏ କ୍ଷୀର ସମୁଦ୍ର ଚରଣେ। ଠିକ୍ ଏତିକିବେଳେ ଦୂର ପାହାଡ଼ରୁ ହୃଦୟ ଫଟା ଶବ୍ଦ ବାୟୁ ମାଧ୍ୟମରେ ଆସି ଏକ ଲୟରେ ସରଳ ରେଖା ପରି କର୍ଣ୍ଣରେ ହେଉଥାଏ କୁଞ୍ଜୀଭୂତ। ସେ କୋଳାହଳ ଶବ୍ଦ ବକ୍ଷକୁ ଯେପରି ପାଇକ ପୁଅର ତୀକ୍ଷ୍ମ ଖଡ଼ର ଚୋଟ ପକାଇ ଦେଉଥାଏ। ପାଦ ତଳୁ ଖସି ପଡ଼ୁଥାଏ ମାଟି, ଏଭଳି ଶବ୍ଦ ଶୁଣୁନୁ। ଆଉ ସେହି ସମୟରେ ଆଷାଢ଼ୀ ପବନ ଦେହରେ ସ୍ପର୍ଶ ହେଉଣୁ ବୈଶାଖୀ ପବନର ହେଉଥାଏ ଅନୁଭବ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଧ୍ୱନିରେ ଶୂନ୍ୟ ମାର୍ଗରେ ଭାସି ଆସୁଥାଏ ଏକ ସୁବର୍ଣ୍ଣ ଉଡ଼ନ୍ତା ପକ୍ଷୀର ଶବ। ରାକ୍ଷସଙ୍କ ପ୍ରତିରୂପୀ ମାନବ ଦ୍ୱାରା ଶିକାର ହୋଇ ଆଜି ଶେଷରେ ଆକାଶରେ ସ୍ୱାଧୀନ ଭାବେ ଉଡ଼ୁଥିବା ଉଡ଼ନ୍ତା ଚଢ଼େଇଟି ପାଲଟି ଯାଇଛି ମୁର୍ଦାର। ସେହି ସୁନା ଚଢ଼େଇକୁ ପାଛୋଟି ନେବା ପାଇଁ ଦୂର ପାହାଡ଼ରୁ ପକ୍ଷୀରାଜ ଘୋଡ଼ାରେ ପ୍ରସ୍ତୁତ ହୋଇଥିଲା ପରଦେଶୀ ଚଢ଼େଇ। କାହିଁକି ନିରୀହ ନିଷ୍କପଟ ଛନ୍ଦ ଓ କପଟ ବିହୀନ ନିଷ୍ପାପ ଚଢ଼େଇକୁ ଭଗବାନ ଏମିତି କଷ୍ଟ ଦିଅନ୍ତି, ଏକଥା ମନରେ ବାରମ୍ବାର ମାରୁଥାଏ ଉଙ୍କି। ଅଧରେ ସର୍ବଦା ଖନେଇ ଖନେଇ କରି ରାମ ନାମ କହୁଥିବା ସେ ନିଷ୍ପାପ ଶୁଆଟିର ଭଗବାନ କାହିଁକି କରିଦେଲେ ଅଚଳ ମୁଖକୁ? ଭଗବାନ, ଯଦି ତୁମ ସାଙ୍ଗେ ଏମିତି କିଏ ଖେଳିଥାନ୍ତା, ତାହେଲେ ତୁମକୁ କିପରି ଅନୁଭବ ହେଇଥାନ୍ତା? ଏହିପରି ମନ ବାରମ୍ବାର କରୁଥାଏ ପ୍ରଶ୍ନ। ସାଙ୍ଗ ହେଇ ଝିଅ ଘରକୁ ଯାଇ ବୁଝାଇଲେ ତା ବାପା ମାଆଙ୍କୁ, କିନ୍ତୁ ସେ କ'ଣ ସହଜରେ ବୁଝିବେ? ଏହି ସମୟରେ ଚାଲିଗଲି ମୁଁ ସେ ଝିଅର କକ୍ଷକୁ ଓ ପଲଙ୍କ କନ୍ଧିର ପାଇଲେ ଟୁକୁଡ଼ା କାଗଜ ଖଣ୍ଡିଏ। ସେ ଟୁକୁଡ଼ା କାଗଜ ଖଣ୍ଡିଏକୁ ଖୋଲି ଯେବେ ପଢ଼ିବାକୁ ଲାଗେ, ଚେତାଶୂନ୍ୟ ହୋଇଗଲେ ନିଜେ। ସେ ଝିଅଟି ଲେଖିଥିଲା, ମା, ମୋତେ କ୍ଷମା କରିଦେବୁ। ମୁଁ ଚାହୁଁନି ନଳିତା ଉପରେ ବୋଝ ସମାନ। ମୁଁ ଚାହୁଁନି ମୋ ପାଇଁ ତ ଆଖ୍ୟା କଳଙ୍କିନୀ ହେଉ ବୋଲି। ସେଥିପାଇଁ ଯାଉଛି। ଜାଣିଛୁ ବୋଉ, ଏ ଦୁନିଆ ବହୁତ ଖରାପ। ତୁ କହୁଥିଲୁ ନା ଗରିବଙ୍କୁ ଭଗବାନ ସାହା ବୋଲି। ଯେତେବେଳେ ରାକ୍ଷସମାନେ ମୋତେ ଘେରିଗଲେ, ସେତେବେଳେ ଭଗବାନ କୋଉଠି ଲୁଚିଥିଲେ ମା? ମା, ଜାଣିଛୁ, ସେମାନେ ମୋତେ ଦଳି ମୋ କଞ୍ଚା ମାଂସକୁ କୁକୁର ପରି ଭକ୍ଷଣ କଲେ। ସତରେ ସେତେବେଳେ ବହୁତ କଷ୍ଟ ହେଉଥିଲା। ତୁ କହୁଥିଲୁ ନା ଛୋଟବେଳେ ମୁଁ କାନ୍ଦିଲେ ପିତୃରୂପୀ ଆକାଶ ମେଘ ଘୋଟେଇ ଗରଜିବାକୁ ଲାଗେ। କାହିଁକି ମୋ ଝିଅ କାନ୍ଦିଲା, ସେଥିପାଇଁ ଗର୍ଜନ କରି ପୁରା ଜଗତକୁ ଚମକାଇ ଦିଏ। ସେତେବେଳେ ମୁଁ କେତେ କାନ୍ଦିଲି, କାହିଁ ଆକାଶ ଟିକେ ହେଲେ ବି ମେଘୁଆ ପାଗ କଲାନି।
ତୁ କହୁଥିଲୁ ନା ମାଟି ଆମ ମା, ସନ୍ତାନର ଯାହା କିଛି ହେଲେ ସେ ପଣତ ଦେଖାଇ ଲୁଚାଇ ଦିଏ। କିନ୍ତୁ ସେମାନେ ମୋତେ ଏତେ ଅତ୍ୟାଚାର କଲେ, କାହିଁ ବସୁନ୍ଧରା ଟିକେ ବି ପଣତ ଦେଖାଇଲାନି? ବହୁତ ବାଧିଲା ମା, ମୋତେ ବହୁତ ବାଧିଲା। ମା, ମୋର ଗୋଟେ କଥା ରଖିବୁ? ମୋତେ ଯଦି ତୁ ଏତେ ଭଲ ପାଉ, ଦୟାକରି ସେ ଆସାମୀମାନଙ୍କୁ ଛାଡ଼ିଦେବୁ। କାରଣ ତତେ ଯେମିତି ଏବେ କଷ୍ଟ ଅନୁଭବ ହେଉଛି, ସେମାନଙ୍କୁ ସେଇଭଳି କଷ୍ଟ ଦେଲେ ତାଙ୍କ ମା' ମାନଙ୍କୁ ବି ସେମିତି ଲାଗିବ। ତୁ ଥରେ ଭାବିଲୁ ବୋଉ, ଯେଉଁ ମାଟି ତା ପୁଅ ପାଇଁ ଦିଅଁ ଦେବତା ପାଳିଛି, ଯଦି ତା ପୁଅର କର୍ମ ମା ଜାଣିଲା, ତାହେଲେ ତା ଅବସ୍ଥା କେମିତି ହେବ ବୋଉ, କେମିତି ହେବ? କାରଣ ମା'ର କଷ୍ଟ ମୋତେ ବେଶ ଭାବରେ ଜଣା। ମା, ଜାଣିଛୁ, ଯେତେବେଳେ ସେମାନେ ମୋ ଉପରେ ଅତ୍ୟାଚାର କରୁଥିଲେ, ସେତେବେଳେ ମୁଁ ମୋ ନିଜକୁ ଏକ ମା ଭାବେ ସବୁ ସହିଯାଉଥିଲି। କାରଣ ଯଦି ସନ୍ତାନକୁ ଭୋକ ଲାଗେ, ମା କେମିତି ବା ରହିବ? ନିଜେ ପଛେ ମରୁ, କିନ୍ତୁ ତା ସନ୍ତାନକୁ ପେଟ କାଟି ଯେମିତି ହେଲେ ଖୁଆଇବ। ତେଣୁ ତାକୁ ଛାଡ଼ିଦେବୁ ମା, ତାକୁ ଛାଡ଼ିଦେବୁ ତୁ। ତୁ ପରା ନିଜେ ମୋତେ ସନ୍ଥ କବି ଭୀମ ଭୋଇଙ୍କ କବିତା କହୁ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଯଦି ମୋ ଦ୍ୱାରା କାହାକୁ ଶାନ୍ତି ମିଳିପାରୁଛି, ତାହେଲେ ସେଇଟା ମୋ ପାଇଁ ସୌଭାଗ୍ୟ ବୋଉ, ସେଇଟା ହିଁ ମୋ ପାଇଁ ସୌଭାଗ୍ୟ। ଇତି ତ ଅଲିଅଳି ଝିଅ ପ୍ରୀତି। ଆଖିରୁ ଝରିଗଲା ଧାର ଧାର କରି ଲୁହ। ସତରେ ନାରୀ, ତୁ କେତେ ମହାନ ରେ। ଜଗତ ତୋତେ ଅନେକ କଷଣ ଦେଲା ପଛେ, ତୋର ଜଗତ ପାଇଁ ମଙ୍ଗଳ ଚିନ୍ତା। ସେଇଥିପାଇଁ ତ ଆସନ ଅତି ଉଚ୍ଚରେ। ହାତ ଦୁଇଟି ଯୋଡ଼ି ହେଇଗଲା ଆପେ ଆପେ। ଆଉ କହିବାକୁ ଲାଗିଲା ଉଠ। ନାରୀ, ତୋତେ ଶତ ଶତ କୋଟି ନମସ୍କାର, ତୋତେ ଶତ ଶତ କୋଟି ନମସ୍କାର।